ବିଶ୍ରାରେ ଇରଫାନ ରାଜା ନାମକ ଜଣେ ଯୁବକଙ୍କ ଉପରେ ଗୁଳିମାଡ଼ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୂର୍ବରୁ ଇରଫାନଙ୍କ ଭାଇ ଦେଇଥିବା ଏତଲାରେ ଦୁଇ ମୁଖାପିନ୍ଧା ଯୁବକ ବାଇକରେ ଆସି ଗୁଳି ମାରିଥିବା ଦର୍ଶାଯାଇଥିଲା। ମାତ୍ର ପୋଲିସ ତଦନ୍ତ କରି ଏହା ମିଛ ବୋଲି ଜାଣିପାରିଥିଲା। ଗୁଳି ମାରିଥିବା ବ୍ୟକ୍ତି ଇରଫାନଙ୍କ ପରିଚିତ ଜୁନେଦ ଆଲମ ବୋଲି ଜଣାପଡ଼ିଛି। ଉଭୟ ଜୁନେଦ ଏବଂ ଇରଫାନ ପେଶାରେ ଡ୍ରାଇଭର ଥିଲେ ଏବଂ ଜଣେ ମାଲିକଙ୍କର ଅଟୋ ଏବଂ ପିକଅପ୍ ଭ୍ୟାନ୍ ଚଲାଉଥିଲେ। ଘଟଣା ଦିନ ମାଲିକ ଦେଇଥିବା ବିଶ୍ରାମାଗାରରେ ଉଭୟଙ୍କର ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ପରେ ଜୁନେଦ ରାଗିଯାଇ ଇରଫାନ ଉପରକୁ ଗୁଳି ଚଳାଇଥିବା ପୋଲିସ କହିଛି। ତେବେ ଘଟଣା ଚାପି ଦେବାକୁ ଅନ୍ୟ ଏକ ପ୍ଲଟ୍ ପ୍ରସ୍ତୁତ କରିଛନ୍ତି ଅଭିଯୁକ୍ତ ଏବଂ ଅନ୍ୟମାନେ। ଏପରିକି ଅଭିଯୋଗକାରୀଙ୍କ ଉପରେ ମଧ୍ୟ ଚାପ ପକାଯାଇଛି। ଶେଷରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ଜୁନେଦକୁ ଗିରଫ କରିବା ସହ ଗୁଳିମାଡ଼ରେ ବ୍ୟବହୃତ ପିସ୍ତଲ ଜବତ ଫାୟାରିଂ କରିଛି। କରିକି ଚାଲି ଯାଇଥିଲେ, ଗୁଳି ମାରିକି ଚାଲି ଯାଇଥିଲେ। ଏଇଟା ପ୍ରଥମେ ଅଭିଯୋଗ କରିଥିଲେ। ଏଇ ଘଟଣାର ତଦନ୍ତ ସମୟରେ ଜଣାପଡ଼ିଲା ଯେ ପ୍ରକୃତର ସତ୍ୟତା ଯାହା ଅଭିଯୋଗ କରିଛନ୍ତି, ସେଇ କଥା ହୋଇନାହିଁ ଏବଂ ସିଏ ଯେଉଁ ସ୍ପଟ୍ ବି ଦେଖାଉଥିଲେ, ସେ ସ୍ପଟ୍ରେ ସେ ଘଟଣା ହୋଇନାହିଁ। ପରବର୍ତ୍ତୀ ସମୟ ଜଣାପଡ଼ିଲା ଯେ ଇରଫାନ ରାଜାର ତାର ଜଣେ ପରିଚିତ ବ୍ୟକ୍ତି ଆଉ ଜଣେ ଅଛନ୍ତି, ଜୁନେଦ ଆଲାମ ଅଛନ୍ତି। ଏମାନେ ଦୁଇ ଜଣ ଯାକ ମିଶିକି ପେଶାରେ ଡ୍ରାଇଭର ଅଟନ୍ତି। ଜଣେ ମାଲିକର ଗାଡ଼ି ଚଲାନ୍ତି ବିଶ୍ରା ଅଞ୍ଚଳରେ ଏବଂ ସେ ମାଲିକ ଦେଇଥିବା ତାଙ୍କର ଗୋଟେ ରେଷ୍ଟ ରୁମ୍ରେ, ସେ ରେଷ୍ଟ ରୁମ୍ରେ ବସିଥିବା ଭିତରେ 4 ତାରିଖ ଦିନ ସକାଳୁ ତାଙ୍କ ଭିତରେ, ପରସ୍ପର ଭିତରେ ହଠାତ୍ କିଛି କୌଣସି କାରଣ ନେଇକି ପାଟିତୁଣ୍ଡ ହେଇଛି, ବଚସା ହେଇଛି ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକି ଜୁନେଦ ଆଲମ ଯିଏ ଅଛନ୍ତି ମୁଦାଲା, ସେ ତାଙ୍କୁ ଫାୟାରିଂ କରିଦେଇଛନ୍ତି। ଫାୟାରିଂ କଲା ପରେ ସେ ହଠାତ୍ ଘଟଣା ପରେ ସେ ହଡ଼ବଡ଼େଇ ଯାଇଛନ୍ତି। ଘଟଣା କ'ଣ କରିବେ ଜାଣିପାରିନାହାନ୍ତି ଏବଂ ତାଙ୍କ ଦୁଇ ଜଣ ସାଙ୍ଗକୁ ଡାକିଛନ୍ତି, ଯାହାକି ଏଇ କଥାକୁ, ଘଟଣାକୁ ସେ ଚପାଇ ଦେବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଯିଏ ଇଞ୍ଜୁର୍ଡ଼ ଅଛନ୍ତି ରାଜା, ତାଙ୍କୁ ମଧ୍ୟ ଚାପ ପ୍ରୟୋଗ କରିଛନ୍ତି ଏ ଘଟଣା ବାହାରେ ନ କହିବା ପାଇଁ, ସତ୍ୟତା ନ କହିବା ପାଇଁ। ଏପରିକି ସେମାନେ କମ୍ପ୍ଲେନାଣ୍ଟ ଯିଏ ଇଞ୍ଜୁର୍ଡ଼ଙ୍କର ଭାଇ ଅଛନ୍ତି, କମ୍ପ୍ଲେନାଣ୍ଟ ଯିଏ ଅଭିଯୋଗକାରୀ ଅଛନ୍ତି, ତାଙ୍କୁ ମଧ୍ୟ ଡାର୍କରେ ରଖିକି ସେମାନେ ସମସ୍ତଙ୍କୁ ଡାର୍କରେ ରଖିଥିଲେ। କିନ୍ତୁ ପ୍ରକୃତରେ ଜୁନେଦ ଆଲମ ଫାୟାରିଂ କରିବା ଫଳରେ ଏଇଟା ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ଟ୍ରିଟମେଣ୍ଟ ଅଛି। ଏ କେସ୍ରେ କ'ଣ ଆପଣଙ୍କର ସିଜର କ'ଣ ଅଛି ଆଉ ଆକ୍ୟୁଜ୍କୁ କ'ଣ କରଣ କରିଛନ୍ତି? ଏ କେସ୍ରେ ଗୁଳିକାଣ୍ଡରେ ବ୍ୟବହୃତ ହୋଇଥିବା ଗୋଟିଏ ଦେଶୀ ପିସ୍ତଲ ଏବଂ ମ୍ୟାଗାଜିନ୍ ଜବତ ହେଇଛି। ଆଉ ଏଥିରେ ତାଙ୍କର ବ୍ଲଡ୍ ଷ୍ଟେନ୍ ଯାହା ୱେରିଂ ଆପେରାଲ୍ ଥିଲା, ତାକୁ ଜବତ ହେଇଛି। ଏପରିକି ରକ୍ତ ଲଗା ଲୁଗା, ଯିଏ ମୁଦାଲା ଅଛନ୍ତି ଜୁନେଦ ଆଲମ, ତାଙ୍କଠୁ ମଧ୍ୟ ଜବତ ହେଇଛି।